ଦିଆଯିବ ଚୁନା ମାଛ। 3-6 ବର୍ଷ ବୟସର ଶିଶୁ ଗର୍ଭବତୀ ଓ କିଶୋରୀମାନଙ୍କୁ ମିଳିବ ସୁବିଧା। ପାଇଲଟ ପ୍ରକଳ୍ପ ଭାବେ ମୟୂରଭଞ୍ଜର 50ଟି ଅଙ୍ଗନବାଡ଼ିରେ କରାଯିବ ଆରମ୍ଭ। ସମ୍ବଲପୁର ବୁଲାଲେ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ। 2 ମୃତ, 3 ଗୁରୁତର। ଭୁଜାଲିରେ ଆକ୍ରମଣ କରି ଦୁର୍ବୃତ୍ତ ଫେରାର। ମୃତଦେହକୁ ଜବତ କରି ପୋଲିସର ତଦନ୍ତ ଜାରି। ଆଜିଠୁ ଯୁକ୍ତ 2 ଇନ୍ଷ୍ଟାଣ୍ଟ ପରୀକ୍ଷା। 180 କେନ୍ଦ୍ରରେ ପରୀକ୍ଷା ଦେବେ 1390 ଛାତ୍ରଛାତ୍ରୀ। ଆସନ୍ତାକାଲି ପ୍ରାକ୍ଟିକାଲ ପ୍ରୋଜେକ୍ଟ ପେପର ପରୀକ୍ଷା। ବିହାରରେ ମୋଦି ମ୍ୟାଜିକ୍। ଏନ୍ଡିଏକୁ ମିଳିଲା ସ୍ପଷ୍ଟ ବହୁମତ। 125ଟି ଆସନରେ ବିଜୟୀ ହୋଇ ସଂଖ୍ୟାଗରିଷ୍ଠତା ହାସଲ କଲା ଏନ୍ଡିଏ। ବିଜେପିକୁ 74 ଓ ଜେଡିୟୁକୁ 43 ଆସନ। ବିଧାନସଭା ଉପନିର୍ବାଚନରେ ବିଜେଡିର ବାଜିମାତ। ତିର୍ତ୍ତୋଲରେ ବିଜେଡିକୁ ବଡ଼ ବିଜୟ। ବାଲେଶ୍ୱର ଆସନକୁ ବିଜେପି ହାତରୁ ଛଡ଼ାଇ ନେଇଛି ବିଜେଡି। 2 ବିଜୟ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସର ବଡ଼ ବିପର୍ଯ୍ୟୟ। ଆଜି କଟକ ଆଇଟିଏଟି କାର୍ଯ୍ୟାଳୟ ଉଦ୍ଘାଟନ। ଭିଡ଼ିଓ କନ୍ଫରେନ୍ସିଂରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଆଇନ ମନ୍ତ୍ରୀ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଥରୁଛି ରାଜ୍ୟ 10 ଡିଗ୍ରୀ ତଳେ। 3 ସହର ସୋନପୁର ସବୁଠୁ ଥଣ୍ଡା ସହର। ପାଣିପାଗ କେନ୍ଦ୍ରର ସୂଚନା। 24 ଘଣ୍ଟାରେ ସ୍ୱାଭାବିକ ହେବ ତାପମାତ୍ରା। କମିବ ଥଣ୍ଡା, ତାପମାତ୍ରା ବଢ଼ିବ। ଏବଂ ପଞ୍ଚମ ଥର ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଚାମ୍ପିୟନ୍। ଫାଇନାଲରେ ଦିଲ୍ଲୀକୁ 5 ୱିକେଟ୍ରେ ହରାଇଲା ମୁମ୍ବାଇ। 157 ରନ୍ର ବିଜୟ ଲକ୍ଷ୍ୟକୁ 8 ବଲ୍ ବାକି ଥାଇ କଲା ହାସଲ। ଦିଲ୍ଲୀର ପ୍ରଥମ ଟାଇଟଲ୍ ଜିତିବା ସ୍ୱପ୍ନ ଧୂଳିସା।